ଯେତେବେଳେ ତୁମେ ଏକ କଠିନ କାମ କର, ସବୁବେଳେ ଏକ ସମସ୍ୟା ହେବାର ଆଶଙ୍କା ଥାଏ। ସମସ୍ୟା ଗୁଡ଼ିକ ତୁମର ଅଧିନାୟକ ହେବା ଉଚିତ ନୁହେଁ। ତୁମକୁ ସମସ୍ୟାର ଅଧିନାୟକ ହେବାକୁ ପଡ଼ିବ। ସମସ୍ୟାକୁ ପରାସ୍ତ କରିବାକୁ ପଡ଼ିବ ଏବଂ ସଫଳ ହେବାକୁ ପଡ଼ିବ। ଜୀବନରେ ସେହି ବ୍ୟକ୍ତିମାନେ ଅସଫଳ ହୁଅନ୍ତି ଯେଉଁମାନେ କେବଳ ଚିନ୍ତା କରନ୍ତି ହେଲେ କର୍ମ କରନ୍ତି ନାହିଁ। ତୁମେ ତୁମର ଭବିଷ୍ୟତକୁ ବଦଳାଇ ପାରିବ ନାହିଁ, କିନ୍ତୁ ତୁମର ଅଭ୍ୟାସକୁ ବଦଳାଇ ପାରିବ। ଆଉ ତୁମର ଅଭ୍ୟାସ ଦିନେ ତୁମର ଭବିଷ୍ୟତ ବଦଳାଇ ଦେବ। ଭରସା ସମସ୍ତଙ୍କ ଉପରେ କର, କିନ୍ତୁ ସାବଧାନର ସହ, କାରଣ ବେଳେବେଳେ ଦାନ୍ତ ବି ଜିଭକୁ ଆଘାତ ଦେଇଥାଏ। ଉପହାସକୁ ଡରି ନିଜର ଲକ୍ଷ୍ୟ ବଦଳାଇବା ଉଚିତ ନୁହେଁ, କାହିଁକି ନା ଲକ୍ଷ୍ୟ ହାସଲ ପରେ ଉପହାସ କରୁଥିବା ଲୋକଙ୍କ ରାୟ ବଦଳିଯାଏ।